ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସୁମିପାଣି କ୍ରିଏସନ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଗତକାଲି ମୁଁ ଅଲରେଡ଼ି କରିଥିଲି ପାଳଙ୍ଗ ଚିକେନ୍। ଆଜି କିନ୍ତୁ ଆଉ ଗୋଟେ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିଛି, ଯାହାକି ପାଳଙ୍ଗ ପନିର। ଆଉ ପିଲାମାନଙ୍କୁ ସତରେ ଆମେ ତ ଜାଣିଛନ୍ତି, ଡାଇରେକ୍ଟ ଶାଗ କଲେ ସେମାନେ ଖାଇବାକୁ ଜମା ଭଲ ପାଆନ୍ତିନି। ସେଥିପାଇଁ ଆମେ କ'ଣ କରୁନା, ଆମେ ତାଙ୍କ ପାଇଁ ଗୋଟେ ମୁଁ ଗୋଟେ ଉପାୟ ଚିନ୍ତା କଲି ଯେ ପିଲାମାନେ କେମିତି ପାଳଙ୍ଗ ଖାଇପାରିବେ। ତାପରେ ତାଙ୍କ ପାଇଁ କାଲି ଅଲରେଡ଼ି ପାଳଙ୍ଗ ଶାଗରେ ଚିକେନ୍ ବନେଇଲି। ବଢ଼ିଆ, ଏତେ ପୁରା ହାତ ଚାଟିକି ଖାଇଦେଲେ। ଆପଣମାନେ ବି ଘରେ ବନାନ୍ତୁ ଆଉ ନିଶ୍ଚିତ ଭାବରେ ଜାଣିପାରିବେ କେମିତି ଟେଷ୍ଟ ତାର ହେଉଛି। ତାପରେ ପାଣି ପୁଣି କହିଲେ ଯେ ଆଜି ତୁମେ ପାଳଙ୍ଗ ପନିର ବନାଅ, ପିଲାମାନେ ଖାଉଛନ୍ତି ଆଉ ଖାଇବେ। ବାଧ୍ୟ ହେଇ ପୁଣି ପୁଣି ଥରେ ଆମେ ପାଳଙ୍ଗ ପନିର ବନେଇଲୁ। ଆଉ ଏତେ ସୁନ୍ଦର ଭାବରେ କେମିତି କ'ଣ କରୁଛି, ମୁଁ ତ ଚୁଲିରେ ରୋଷେଇ କରୁଛି, ଆପଣମାନେ ଦେଖିପାରୁଥିବେ। ଛାତ ଉପରେ ଆସି ଚୁଲିରେ ରୋଷେଇ କରୁଛି ଆଉ ବହୁତ ସୁନ୍ଦର ଭାବରେ ପାଳଙ୍ଗ ପନିର ବି କରିଛି। ଆଉ ସେ ତିଆରି କରିବି, କରିନାହିଁ, କରିବି। ଆଉ ଆପଣମାନେ ଆସନ୍ତୁ, ଦେଖିବେ କେମିତି କ'ଣ ଆମେ ତିଆରି କରୁଛେ। ନିଶ୍ଚିତ ଭାବରେ ଟିକେ ସେୟାର କରିବେ, କେମିତି ଭିଡ଼ିଓଟା ଲାଗିଲା ଆପଣମାନେ ଜଣେଇବେ। ଆସନ୍ତୁ ଦେଖିବା କେମିତି କ'ଣ ତିଆରି କରୁଛି, ଆସନ୍ତୁ। ଏବେ ଆସନ୍ତୁ, ଆମେ ପାଳଙ୍ଗକୁ ପୁରା ଶାଗ ଟିକେ ଭଲସେ ଧୋଇକିରି ତାକୁ ଆମେ ଅଲରେଡ଼ି ବଏଲିଂ କରିବା ଗୋଟେ ମିନିଟ୍ ପାଖାପାଖି। ଗୋଟେ ମିନିଟ୍ ପରେ ତାକୁ ଆମେ କାଢ଼ିଦେବା। ଦେଖନ୍ତୁ, ଅଲରେଡ଼ି ହେଇ ଆସିଲାଣି। ମୁଁ ତାକୁ କ'ଣ କରିବି, କିଛି ଥଣ୍ଡା ପାଣିରେ ତାକୁ ଛାଣିକିରି ତାକୁ ପକାଇଦେବି। ଆମେ ବି ଏମିତି କରିବା ଦ୍ୱାରା କ'ଣ ହେବ ନା, ତା'ର ଗରମ କିଛି ବାହାରିଯିବ ଆଉ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସୁବିଧା ହେବ। ମୁଁ ତାକୁ ଛାଣି ଦେଇକି ପୁଣି ଜାର୍ରେ ପୂରେଇ ଦେଲି। ଭଲ ଭାବରେ ଆପଣମାନେ ପାଣିକି ଟିକେ ନିଗିଡ଼େଇକି ଛାଣିଦେବେ। ଛାଣିକିରି ତାକୁ ଜାର୍ରେ ପୂରେଇ ଦେଇକିରି ରଖିବେ। ତାପରେ ଆପଣ କଟା ହେଇଥିବା କିଛି ଧଣିଆ ପତ୍ର କିଛି ରଖିଥିବେ, ତାକୁ ଧଣିଆ ପତ୍ର ତା ଦେହରେ ଦେଇଦେବେ। ଆଉ କିଛି ଗୋଟା ମରିଚ, ମାନେ କଞ୍ଚା ଲଙ୍କା ଯେଉଁଟା ଗ୍ରାଇଣ୍ଡିଙ୍ଗ କରିଦେବେ। ଏଠି ମୁଁ ଗୋଟେ କରେଇର ଗ୍ୟାସ୍ରେ କରେଇ ବସେଇକିରି କ'ଣ କଲି, କିଛି ତେଲ ଗରମ କଲି। ଆଉ ଠିକ୍ ଏଇ ଦେଖନ୍ତୁ, କେମିତି ପନିର କାଟିକି ପୁରା ସାଇଜ୍ କରିଦେଇଛି। ଆଉ ଏଇ ସାଇଜ୍ରେ କଲେ କ'ଣ ହେବ, ପାଳଙ୍ଗ ପନିରଟା କରିବାକୁ ସୁବିଧା ହେବ। ତେଲ ଗରମ ହେଇଗଲାଣି, ଆମେ ସେଥିରେ ପନିର ଛାଡ଼ିଦେବା। ପନିର ଟିକେ ଟିକେ ଭଲ ଭାବରେ, ଯେହେତୁ ଆମେ ପାଳଙ୍ଗ ପନିର କରିବା, ପନିର ଟିକେ ଭଲ ଭାବରେ ଛାଣିବା ଦରକାର। ଆଉ ପନିରକି ମୁଁ ଆସ୍ତେ ଆସ୍ତେ, ପୁରା ବହୁତ ଜୋରେ ତେଲ ଗରମ ହେଇଗଲାଣି, ଆଉ ମୁଁ ତାକୁ ଛାଡ଼ୁଛି। ଆଉ ଛାଡ଼ିକିରି ପନିରକି ଆମେ ଛାଣିଦେବା। ଦେଖନ୍ତୁ, ଆମେ ଏଇଭଳି ଭାବରେ ପନିରକି ଆସ୍ତେ ଆସ୍ତେ ଇଏ କରିବା। ମୁଁ ତାକୁ ଲାଷ୍ଟରେ ପୁରା ପକାଇଦେଲି। ସବୁ ପକାଇକି ଭଲ ଭାବରେ ହେଇଗଲେ ମୁଁ ତାକୁ ପ୍ଲେଟ୍କୁ କାଢ଼ିଦେବି। ତେଲ ଗରମ ହେଇଗଲାଣି। ମୁଁ ଏଥିରେ ଏଠି ଚୁଲିରେ ମୁଁ କରେଇ ବସେଇଛି। ତେଲ ଗରମ ହେଇଗଲାଣି। ଏଥିରେ ମୁଁ କିଛି ଗୁଜୁରାତି ଆଉ ଡାଲଚିନି ଆଉ ଗୋଲମରିଚ ସବୁ ପକେଇକିରି, ତେଜପତ୍ର ସବୁ ପକେଇକିରି ଟିକେ ଫୁଟେଇଦେଲି। ତାପରେ କିଛି କଟା ହେଇଥିବା ପିଆଜ ସେଥିରେ ଢାଳିଦେଲି। ଆଉ ତାପରେ ଆପଣ ଦେଖନ୍ତୁ, ସେ ଟିକେ ପିଆଜ ଟିକେ ଭାଜି ହେଇ ଆସିଲେ ଆମେ ସେଥିରେ ଅଲଗା ଯାହା ବି ଆଡ଼୍ କରିବା, କିନ୍ତୁ ପିଆଜକୁ ଟିକେ ଭଲ ଭାବରେ ଭାଜିବା ପାଇଁ ପଡ଼ିବ। ପିଆଜଟାକୁ ଆମେ ଟିକେ ଜରିବା ପାଇଁ କିଛି ସମୟ ପିଆଜ ଟିକେ ଛାଡ଼ିଦେବା। ଆପଣମାନେ ଦେଖୁଥିବେ ଏବେ, କାରଣ ପିଆଜଟା ମୁଁ ଜରିଗଲେ ଚୁଲିରେ ଆମେ ରୋଷେଇ କରୁଛି, ତାପରେ ଅଦା ରସୁଣ ଯେଉଁଥିପାଇଁ ପେଷ୍ଟ କି ଦେବା। ପିଆଜଟା ଟିକେ ଏଥିରେ ଦେଖନ୍ତୁ, ବଢ଼ିଆ ସୁନ୍ଦର ଭାବରେ ଗୋଟା ପିଆଜ ଜିରା ଟିକେ ଆଉ ବ୍ରାଉନ୍ କଲର୍ କଞ୍ଚା ହେଇଗଲା। ଲଙ୍କା। ଏବେ ପିଆଜ ହେଇସାରିଲା ପରେ ମୁଁ ତାପରେ କ'ଣ କଲି ନା ଏଠି ଆଡ଼୍ ଆଉ କଲି ତେଜପତ୍ର କିଛି ସବୁ ପକେଇ ଦେଇଛି। ପକେଇକି କିଛି ଅଦା ସମୟ ପିଆଜଟାକୁ ଟିକେ ଆଉ ମଉଳିବା ପାଇଁ, କିଛି ସମୟ ମଉଳିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଗଲା। ତାପରେ ମୁଁ ଅଦା ରସୁଣ ପେଷ୍ଟ ଦେଲି। ଅଦା ରସୁଣ ପେଷ୍ଟ ପକେଇକି ଆଉ କିଛି ମାନେ ଖାଲି ଜଷ୍ଟ କିଛି ଟିକେ ଭାଜିକିରି ତାପରେ ମୁଁ କଟା ହେଇଥିବା ଟମାଟୋ ପକେଇଦେଲି। ଅଦା ରସୁଣ ପେଷ୍ଟ ପରେ ଆମେ କିଛି ଟମାଟୋ ପକେଇଦେବା, ହେଲା। ତାପରେ ଏଠି ଦେଲି କ'ଣ ନା ଜାଣିପାରୁଥିବେ, ଲଙ୍କାଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ଦେଲି, ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଧନିଆ ପାଉଡ଼ର। ପାଉଡ଼ର, ଆଉ ଧନିଆ ପାଉଡ଼ର। ଧନିଆ ପାଉଡ଼ର ପକେଇବା। ଟିକେ ସବୁ ପକେଇକିରି ତା ଦେହରେ କ'ଣ କଲି ନା ଆଉ ଥରେ ଭଲ ଭାବରେ ମସଲାକୁ ଆଉ ଟିକେ 2-3 ମିନିଟ୍ ପାଖାପାଖି ଆମେ କଷିବା, ଯେଉଁଥିରେ କି ମସଲା ଆଉ ଟମାଟୋ ସବୁ କିଛି ପୁରା ପରଫେକ୍ଟ ହେଇଯିବ। ଦେଖନ୍ତୁ, ମସଲା ହେଇ ଆସିଲାଣି। ମସଲା ହେଇସାରିଲା ପରେ ଆପଣମାନେ ଏଇଟା କ'ଣ ଦେଖୁଥିବେ ପକାଯିବ? ମସଲାଟା କେତେ ସୁନ୍ଦର ଭାବରେ ହେଉଛି। ତାପରେ ମୁଁ କ'ଣ କଲି ନା କିଛି ଗ୍ରୀନ୍ ମଟର ରଖିଥିଲି, ତାକୁ ଆଡ଼୍ କଲି ତା ଦେହରେ। ଗ୍ରୀନ୍ ମଟର ପକେଇକି ବି ସେମିତି ତାକୁ ଆଉ ଟିକେ ଇଏ କଲି। ତାପରେ ଦେଖିପାରୁଥିବେ, ପାଳଙ୍ଗ ପାଲକ ଏବେ ଯାହାକୁ ପାଲକ ଗ୍ରାଇଣ୍ଡିଙ୍ଗ କରିକି ପଡ଼ିସାରିଲାଣି। ରଖିଥିଲି, ସବୁ ରେଡି ହେଇସାରିଲା। ଏଇନା ତାକୁ ଖାଲି ସେଥିରେ ଆମର ଢାଳି ପନିର ଦେଲି। ରଖା ତାପରେ ହେଇଛି ଏଇଠି ପନିରଟା ଦେଖନ୍ତୁ। ପଡ଼ିବ, ପଛରେ ପାଳଙ୍ଗଟା ପଡ଼ିବ। ପନିର ପକା ହେଇଗଲା ପରେ ପ୍ରଥମେ ହେଇଥିଲା। ପନିର ମସଲାଟା ଛଣା ଟିକେ ହେଇକି ଏଇନା ରହିଛି। ସମୟ ତେଲ ଆଉ ବାହାରିବା ପାଳଙ୍ଗଟା ପର୍ଯ୍ୟନ୍ତ, ପାଳଙ୍ଗଟା ତା ଟିକେ ତାର ବାସ୍ନା କଲର୍ ଯିବା ଚେଞ୍ଜ ପର୍ଯ୍ୟନ୍ତ ହେବା ପର୍ଯ୍ୟନ୍ତ, ଟିକେ ଦେଖନ୍ତୁ, ଟିକେ ଟିକେ ମସଲାଟା, କଲର୍ ପାଳଙ୍ଗଟା ଚେଞ୍ଜ ହେଇ ମସଲା ଆସିଲାଣି। ନା। ତାକୁ ମିନିମମ୍ କିଛି ସମୟ ପାଞ୍ଚରୁ ତାକୁ ସାତ ଆମେ ମିନିଟ୍ ପାଖାପାଖି ଆପଣମାନେ ତାକୁ ଭଲ ଭାବରେ ଇଏ କରିବା। ତାର ସ୍ମେଲ୍ ଯିବା ପାଇଁ ଟିକେ ଭଲ ଦେଖିପାରୁଥିବେ ଭାବରେ ଧୂଆଁ ଫୁଟେଇ ଦେବେ। ଆସୁଛି। ଫୁଟେଇ ଦେଲେ କ'ଣ ହେବ ନା, ଏଇନା ଦେଖନ୍ତୁ, ଦେଖନ୍ତୁ, ପୁରା ପାଲକ ପାଳଙ୍ଗ ପାଲକର ଆମର କଲର୍ ପୁରା ଯେଉଁ ଚେଞ୍ଜ ହେଇଯାଇଛି। ମସଲାଟା ପୁରା ରେଡ଼ି ଆଉ ହେଇଗଲା। ଏଇଖିଣା ପଡ଼ିବ ପନିର। ପାଳଙ୍ଗ ମସଲା ଯେମିତି ରେଡ଼ି ହେଇଗଲା, ଆପଣ ଦେଖନ୍ତୁ, ତା ଦେହରେ ମୁଁ ପନିର ଦେଖନ୍ତୁ, ଛାଡ଼ିଦେଲି। ପନିର ପଡ଼ିଲା। ତାକୁ ଗୋଟେ ମିନିଟ୍ ପାଖାପାଖି ପନିରକୁ ଫ୍ରାଏ ଆମେ କରି ରଖା ହେଇଥିଲା। ଏପଟ ସେପଟ କରିବା କରେଇରେ, ଯେଉଁଟାକି ପନିରରେ ମସଲା କିଛି ପିଇଯିବ। ଆଉ ସେଥିରେ ଆପଣଙ୍କର ସ୍ୱାଦ ଅନୁଯାୟୀ ଆପଣ ଲୁଣ ଦେବେ। ଆଉ ସ୍ମାସ୍ କରିଦେବା। ସବୁ ଦେଖନ୍ତୁ, ପୁରା କିଛି ସୁନ୍ଦର ଭାବରେ ହେଇସାରିଲା ପରେ ଏବେ ଦେଖନ୍ତୁ, ହେଇଗଲା ପୁରା ପାଳଙ୍ଗ ଏକଦମ ପନିର ପୁରା ଏବେ ରେଡି ପୁରା ପାଳଙ୍ଗ ପନିର ସରିଗଲାଣି। ମସଲା ପୁରା ଆଉ ରେଡ଼ି। ଆମେ ବି ତା ଚୁଲା ଦେହର ଜାଳିବା ବନ୍ଦ ଆପଣ ଯେତେ କରିଦେଇଛୁ। ଝୋଳ ତାର ଆପଣଙ୍କର ଧୀର ଇଚ୍ଛା ଅନୁସାରେ ଇଏରେ ଆପଣ ଝୋଳ ଆଞ୍ଚରେ ଯେତେ ହେଉଛି। ଖାଇବେ ଆଉ ସେତିକି ରଖିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ହେଇଗଲା ରେଡ଼ି ଆପଣମାନେ ବି ଏମିତି ପାଳଙ୍ଗ କରିକିରି ଘରେ ପନିର। ଖାଆନ୍ତୁ। ବହୁତ ପିଲାମାନେ ଯଦି ଇଜି ଆଉ ପାଳଙ୍ଗ ବହୁତ ଡାଇରେକ୍ଟ ଖାଇ ସହଜ ପାରୁନାହାନ୍ତି, ମଧ୍ୟ। ତାଙ୍କୁ ଏମିତି ପାଳଙ୍ଗ ଯେମିତି ପନିର ଭାବରେ ଆପଣ ବନେଇକି ଦିଅନ୍ତୁ, ସେ ଆପଣଙ୍କ ଘରେ ଖାଇବେ। ଅନ୍ୟ ପାଳଙ୍ଗରେ ସବୁ ଯେକୌଣସି ଆଇଟମ୍ କଲେ ବି ତରକାରୀ ବହୁତ ଭଲ ବନଉଛନ୍ତି, ଲାଗେ। ଠିକ୍ ସେଇ ଆଉ ଟାଇପ୍ର, ତାକୁ ଟିକେ କିନ୍ତୁ ଟିକେ ଯେମିତି ଆପଣ ପ୍ରୋସେସରେ କରିବା କଥା କରିବେ, ଯେତେ ତାର କୌଣସି ସ୍ମେଲ ହବ ଟିକେ ନାହିଁ। ସମୟ ଦେଇକି କେବଳ ପାଳଙ୍ଗଟିକୁ ଆପଣ ଟିକେ ସମୟ ଯାହା ବି ହଉ, ଅନୁସାରେ ଫୁଟେଇଲେ ଆପଣମାନେ ତାର ଏମିତି ଆସିଯିବ, କରିକି ଖାଆନ୍ତୁ। ଆଉ ମାନେ ତାର ଏଇ ସ୍ମେଲ୍ ଭିଡ଼ିଓଟି ରହିବନି, ଆପଣମାନଙ୍କୁ ଶାଗର କେମିତି କୌଣସି ଲାଗିଲା ନିଶ୍ଚିନ୍ତ ସ୍ମେଲ୍ ଭାବରେ ରହିବନି, ଜଣେଇବେ। ଯେଉଁଟାକି ଆପଣଙ୍କୁ ଖାଇବାକୁ ବହୁତ ସୁବିଧା, ବହୁତ ବଢ଼ିଆ ଲାଗିବ। ରହୁଛି। ଏହାର ଟେଷ୍ଟ ବହୁତ ଜୟ ସୁନ୍ଦର। ପିଲାମାନେ ଜଗନ୍ନାଥ। ହାତ ଚାଟିକିରି ଖାଇଦେବେ। ସବସ୍କ୍ରାଇବକୁ ଆପଣ ଜମା ରୁଟିରେ, ଭାତରେ, ସବସ୍କ୍ରାଇବ କରିବାକୁ ସବୁଥିରେ ଜମା ଖାଇପାରିବେ। ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।